ରାସ୍ତାରେ ଗର୍ଜିଲେ ପ୍ଲସ୍ ଟୁ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ, ପୁଣି ରାଜ୍ୟ ସରକାରଙ୍କ ନାଁରେ ବିରୋଧର ସ୍ୱର। ମୂଲ୍ୟାଙ୍କନର ପୁନର୍ବିଚାର ପାଇଁ ଦାବି କଲା ଏବିଭିପି। କରୋନା ମହାମାରୀ ସମୟରେ ଶିକ୍ଷା କ୍ଷେତ୍ରରେ ଅଧିକ ଅବ୍ୟବସ୍ଥା ହେବାର ଚିତ୍ର ସାମ୍ନାକୁ ଆସିଛି। ଆଜି ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ପ୍ଲସ୍ ଟୁ ଛାତ୍ରଛାତ୍ରୀ। ଚଳିତ ବର୍ଷ ଅଧିକାଂଶ ପ୍ଲସ୍ ଟୁ ଛାତ୍ରଛାତ୍ରୀମାନଙ୍କୁ ଫେଲ୍ କରି ଦିଆଯାଇଛି। ତା ବାଦ ଅନେକ କଲେଜର ପିଲାଙ୍କର ମାର୍କ ଏକାଧିକ ବିଷୟରେ ଜିରୋ ଆସିଛି, ଯାହାକୁ ନେଇ କଳାହାଣ୍ଡିଠାରୁ ନେଇ ଗଜପତି ସବୁ ଜିଲ୍ଲାର ଛାତ୍ରଛାତ୍ରୀ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଆମେ ହେଲା ଡ୍ରପ୍ ଆଉଟ୍ ପିଲା, ଆମକୁ ମାଟ୍ରିକ୍ ଆଧାରରେ ମାର୍କ ଦିଆଯାଉ, କାରଣ ଯେହେତୁ ଏକ୍ସ ରେଗୁଲାର ପିଲାଙ୍କୁ ମାଟ୍ରିକ୍ ଆଧାରରେ ମାର୍କ ଦିଆଗଲା, ସେମାନେ ତାଙ୍କ କ୍ୟାରିୟର ଗଢ଼ିବେ। ଆମେ କ'ଣ ଆମର କିଛି କ୍ୟାରିୟର ନାହିଁ, ଆମେ କ୍ୟାରିୟର ଗଢ଼ିବୁନି। ତାଙ୍କର ପ୍ଲସ୍ ଥ୍ରୀ ଆଡ଼ମିସନ୍ ପାଇଁ ଆପ୍ଲାଏ ପାଇଁ ଆସିଲାଣି, ନୋଟିସ୍ ଆସିଲାଣି, ଆମର କେବେ ହେବ? ସେମାନେ ପାଠ ପଢ଼ିବେ, ଆମେ କ'ଣ ଗଧ? ସେମାନେ ଭଲ ପିଲା, ଆମେ କ'ଣ ଗଧ ଛୁଆ? ସେତେବେଳେ ସମସ୍ତଙ୍କୁ ରାଜ୍ୟ ସରକାର ପାସ୍ କରିଛନ୍ତି, ସବୁ ପ୍ଲସ୍ ଟୁ ପିଲାଙ୍କୁ ଏକ୍ସ ରେଗୁଲାର ଯେଉଁମାନେ ପରୀକ୍ଷା ଦେଇଛନ୍ତି ସେମାନଙ୍କୁ ଆଜି ଫେଲ୍ କରିଛନ୍ତି। ଯେତେବେଳେ ଫେଲ୍ କରିଛନ୍ତି ତାଙ୍କର ମଧ୍ୟ ଭବିଷ୍ୟତ ଅନ୍ଧାର, ସେହି ଭୟରେ ଆଜି ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ରାଜରାସ୍ତା ଓହ୍ଲାଇଛନ୍ତି, ହାଇୟର ସେକେଣ୍ଡାରୀ କାଉନ୍ସିଲିଂ ଅଫିସ୍କୁ ଆଜି ଘେରାଉ କରିଛନ୍ତି। ଦାବି ରହିଛି ଆମର ଦଶମ ଶ୍ରେଣୀ ପରୀକ୍ଷାରେ ଯେଉଁଭଳି ମାର୍କ ହୋଇଥିଲା ସେହି ବେସିକ୍ରେ ଛାତ୍ରଛାତ୍ରୀମାନଙ୍କର ମୂଲ୍ୟାଙ୍କନ କରାଯାଉ। ସେପଟେ ଏହି ବିଷୟକୁ ଆଧାର କରି ଛାତ୍ରଛାତ୍ରୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ପାଠପଢ଼ାର ଗୋଟିଏ ବର୍ଷ ନଷ୍ଟ ହେବା ସହ ଆଗାମୀ ପ୍ଲସ୍ ଥ୍ରୀ ଆଡ୍ମିସନ୍ ପାଇଁ ମଧ୍ୟ ସମୟସୀମା ସରିଗଲାଣି, ତେଣୁ ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ସେପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା କର୍ତ୍ତୃପକ୍ଷ କହିଛନ୍ତି ସାତ ଦିନ ଭିତରେ ପୁନଃ ନିଷ୍ପତ୍ତି ନେଇ ପ୍ରତିକ୍ରିୟା ରଖିବେ। ଏଇଟା ପ୍ରକୃତରେ ଗୋଟେ ଫୋରମ୍ରେ ଡିସାଇଡ୍ ହେଇକି ଗଭର୍ଣ୍ଣମେଣ୍ଟ ଅର୍ଡ଼ର୍ରେ ହେଇଥିଲା, ଯାହା ବି ତାଙ୍କର ରେଜଲ୍ଟ ବାହାରିଛି କି ରେଜଲ୍ଟ ବିଷୟରେ ଯାହା ବି ଆଲୋଚନା ହେଇକିରି ଡିସାଇଡ୍ ହେଇଛି, ଏଇଟା ମୁଁ ନିଜେ କରିପାରିବିନି। ତ ଆମେ ଚେୟାରମ୍ୟାନ୍କୁ ଜଣେଇଲା ପରେ ଏଇଟା ଉପରେ କ'ଣ କାର୍ଯ୍ୟବିଧି ଆମେ ଏଇଟା ସ୍ଥିର କରିବୁ। ପିଲାଙ୍କର ମାନସିକ ଅବସ୍ଥା ଆଜ୍ଞା ଏଭଳି ହେଲାଣି, ବହୁତ ପିଲା ସୁଇସାଇଡ୍ କରିବା ପାଇଁ ବି ଚାହିଁଲେ, ତେଣୁ ତାଙ୍କର ମାନସିକ ଅବସ୍ଥାକୁ ଦୃଷ୍ଟିରେ ରଖି ସରକାର ଏହାର ନିଷ୍ପତ୍ତି ବଦଳାନ୍ତୁ। ତାଙ୍କୁ ଯେମିତି ଯେହେତୁ ସେମାନେ ପରୀକ୍ଷା ଦେଇନଥିଲେ ଗତ ବର୍ଷ, ଦେଟ୍ ମିନ୍ସ ସେମାନେ ଏକ୍ସପ୍ରେସ୍ ଫ୍ରେସ୍ ନହେଲେ ବି ଏକ୍ସପ୍ରେସ୍। ଆମେ ଦାବି ରଖୁଛୁ ତାଙ୍କୁ ଟେନ୍ଥ ବେସିସ୍ ମାର୍କରେ ମାର୍କ ଦିଆଯାଉ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ପରିଷଦ କ'ଣ ନିଷ୍ପତ୍ତି ନେବ ତାହା ଉପରେ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।